ହେ ପ୍ରଭୁ ମହାଦେବ, ସବୁବେଳେ ମୋ ଉପରେ ଟିକେ କୃପା ରଖିଥିବ। ବାବା ହେ। ଏ ଆଖି କଣ ନ ଦେଖିଲା? ହଇ ତମେ ଇଆଡେ କୁଆଡେ? ସକାଳେ ନାଇଁ ସକାଳେ ନାଇଁ, ଗମ୍ହା ପୁନେଇରେ ମାଇ ମାଇ ହଇ କହ, ତମେ ଇଆଡେ କୁଆଡେ? ନାଇଁ ମ, ଟିକେ ପୁଅ ପାଇଁ ବନ୍ଧୁ ଦେଖିବାକୁ ଯିବି ତ, ଏ ବାଲୁଙ୍କେଶ୍ୱର ମନ୍ଦିରକୁ ଆସିଛି। ଓହୋ, ପୁଅ ତାହେଲେ ବଡ ପିଲା ହେଇଗଲା। ଭଲ ଭଲ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ହଉ ଭାଇ, ମୁଁ ଆସୁଛି ଏଥର, ନହେଲେ ମୋର ଡେରି ହେଇଯିବ। ହଉ, ମନ୍ଦିରକୁ ଗୋଟେ ଦୀପଟେ ବି ଜାଳିବାର ନାଇଁ। ଆଜି ନିଜ ସ୍ୱାର୍ଥ ପାଇଁ ଠାକୁରଙ୍କ ପାଖରେ ଗୁହାରି କରିବାକୁ ଆଇଛି। ଆଜି କାହା ମୁହଁ ଚାହିଁବି କେଜାଣି? ସମୁଦି, ପାନ ଖଣ୍ଡେ ନଉନ। ନା, ମୁଁ ପାନ ଖାଏନି। ମୋର ତ ଏଠି ମହାବୀର ଖଇନି, ଆଉ ପାନ ଖାଇଦିଅ ତମେ। ତମେ ଭାରି ତ ଇହା ଲୋକଟେ। ଆଉ ତମେ ମତେ ଛାଡିକି ଆସିକି ଏଠି ତମେ ପବନ ଖାଉଛ। ହଉ ହଉ ହଉ, ଆରମ୍ଭ କର, ଆରମ୍ଭ କର। ବାବା, ଉଠୁ ଉଠୁ, ଟିକେ ପଳା ହେଇଠି। ଟାଉଟର। ଭଲରେ ଆସିଲେ ତ? ହୁଁ, ଆଉ ତମେ ଭାରି ଭଲ ଲୋକ ହେ। ତମେ ଆଗକୁ ଆସିକି ଏଠି ପବନ ଖାଉଛ, ମତେ କହିବାର ନାହିଁ। ମୁଁ ପଛରେ ଜାଣି ଜାଣିକି ଆସୁଛି। ହଁ ସମୁଦି, ଆଜ୍ଞାଙ୍କ ପରିଚୟଟା ତ ମୁଁ ଜାଣିପାରିଲିନି। ଆସିଲେ ବସ। ଏ, ମତେ ଜାଣିନ? ଏଠିକି ବା 5 ଖଣ୍ଡ ମୌଜାର ଲୋକଙ୍କୁ ପଚାରିବ ଯଦି, କୁକୁର, ମେଣ୍ଢା, ବିଲେଇ, ଟୋକା ଟୋକି, ବୁଢା ବୁଢୀ, ପିଲାଠୁ ନେଇକି ପାଗଡା ପର୍ଯ୍ୟନ୍ତ ଯାହାକୁ ପଚାରିବ ବା କହିଦେବେ ଦାସ ମଧ୍ୟ ସ୍ତ୍ରୀ କିଏ। ଆଜ୍ଞା ତାହେଲେ ଏଡ ବଡ ଲୋକ ଆଜ୍ଞା, ଜାଣି ହେଲାନି ତାହେଲେ। ଆଉ ଆଜ୍ଞା, ସବୁ ଭଲ ତ? ଆଜ୍ଞା। ହଁ ସମୁଦି, ପୁଅ ଆମର କଣ କରନ୍ତି, କାହିଁ କିଛି କହିଲନି ତ? ପୁଅ ଆମର ରୁହ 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 ରୁହ, ମୁଁ କହୁଛି ଶୁଣ। ପୁଅ ଆମର, ବୁଝିଲ କି, ପୁଅ ଆମର ଏକା କରେନି, ଲୋକ ଲଗେଇକି କରେ। ତା ମାନେ ପୁଅ କଣ ଜଣେ କଣ୍ଟ୍ରାକ୍ଟର? ନାଇଁ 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 ନାଇଁ, ପୁଅର ତିନିଟା ଚୁଙ୍ଗୁଡି ଫ୍ୟାକ୍ଟ୍ରି, ତିନିଟା ମାଛ ଫ୍ୟାକ୍ଟ୍ରି, ତିନିଟା କମ୍ପାନୀ। କମ୍ପାନୀଟା କଣ ନିଜର? ଆରେ ନା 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 ନା। ଏଇ ଯୋଉ ଆମର ହେଇଛି ଚୁଙ୍ଗୁଡି, ଆଉ ହେଇଛି ମାଛ, ଆଉ ଯୋଉ ହେଇଛି କୁକୁଡା ଫାର୍ମ, ସେଇ କମ୍ପାନୀରୁ ବା ଦାନା ସବୁ ଏକା ଆସେ। ତା ସମୁଦି, ଆମ ପୁଅଙ୍କର ଦରମାଟା କେତେ କି? ଶୁଣ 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 କହୁ, 10, 30, 40, 50, 70। ହଁ, 0 1 0 7। ଲକ୍ଷ ଲକ୍ଷ ଟଙ୍କା। ମାସକୁ କେତେବେଳେ ବି 90 ଯାଏ। ସମୁଦି, ତମେ ବିଶ୍ୱାସ କରିବନି ଜମା। ତମେ ଥରଟେ ଖାଲି ତମ ଝିଅକୁ ଦେଇକି ଦେଖ, ତମ ଝିଅର ପେଟ କେବେ ବି ଖାଲି ରହିବନି। ମୋ ପୁଅକୁ କହିବି ସକାଳ ସଞ୍ଜ ବି ପରିଶ୍ରମ କରିବାକୁ କହିବି। ଯଦି ମୋ ପୁଅ ପାରିଲାନି, ତାହେଲେ ମୂଲିଆ ଲଗେଇବି, ଆଉ କଣ କରିବି? ସମୁଦି, ଏ ଯୋଉ ମୂଲିଆ ଲଗେଇବା କଥାଟି କହିଲେ, ଏଟା ଶାରୀରିକ ନା ବ୍ୟବସାୟିକ? ଆରେ, ଘରର ବୋହୁଟା କମ ମତେ ଶୁଣି କାହିଁ ଭାରି ଖରାପ ଲାଗୁଛି। ନା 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 ସମୁଦି, ମୁଁ ବ୍ୟବସାୟିକ କଥା କହୁଥିଲି। ଓହୋ, କଥା ତାହେଲେ ଏଠି। ଆଉ ମୁଁ ଟିକେ ଅଲଗା ଅର୍ଥରେ ବୁଝି ନେଇଥିଲି ନା ଆଉ। ବ୍ୟସ୍ତ ହନା ବା, ବ୍ୟସ୍ତ ହନା। କାହିଁକି ନଗଳା ହଉଛୁ? ଆଉ ଝିଅ କଣ କରୁଛି? ଝିଅ ମୋର ପରା ଚାକିରି କରୁଛି। ତମେ ଦି ଜଣ ଆସିଲ, ସେ ଆର ଟୋକାଟା କୁଆ ଗଲା? ସେ ତ କଣ ଆଜି ଆସିନି। ଆରେ, ତାର ପୁରା କଣ ମାଲିକ ଘର ସାହିରେ ପ୍ରସ୍ତାବ ଲାଗିଛି। ଚାଲ ଚାଲ ଚାଲ, ଯିବା ଦେଖିବା, ଚାଲ। ଖରେ ହଜିଲା ବଳଦ ଖୋଜିଲା ଠିକ। ଘରେ ତୋର 200 ଟଙ୍କାରେ ମୁଣ୍ଡ, ତୋତେ ମୁଁ କାଲି 1500 ଟଙ୍କା ଦେଲିଣି, ତୁ ଆସିକି ଏଠି ଝିଅ ଦେଖିବାକୁ ଆସୁ। ଚାଲ ସିଆଡେ, ମାଲିକ ଶୋଧିଲାଣି। ଅରେ ଟାଉଟରିଆ ଭଦ୍ରଲୋକ, ତୁ କଣ କହିଲୁ? ଆ ଲକ୍ଷ ଲକ୍ଷ ଟଙ୍କା ଦରମା, ଏଣୁ ମୋ ଝିଅର ଜୀବନଟାକୁ ବର୍ବାଦ କରିଦେଇଥାନ୍ତ ତମେ ଦି ଜଣାକ। ଆଜି ତମକୁ ଯଦି ମୁଁ ନ ଦେଖେଇ, ଏମିତି କାନ ଧରିକି ବସିଥାଅ ସଦାବେଳେ, କାନ ଧରିକି ମନେ ରଖିଥିବ କି କେବେ କି ଆଉ ଯେମିତି ଭୁଲ କରିବନି। ଓହୋ, ସାଙ୍ଗେ ସାଙ୍ଗେ ମୋ ଝିଅର ଜୀବନଟା ନଷ୍ଟ କରିଦେଇଥାନ୍ତ ତମେ। ଶୁଣନ୍ତୁ ଭାଇମାନେ, ଯଦି କେବେ ନିଜ ଝିଅର ବାହାଘର କରୁଛନ୍ତି, ତାହେଲେ ସଠିକ ଘର, ସଠିକ ବର ଆଉ ସଠିକ ତଥ୍ୟ ଦେଖିକି ବୁଝିକି ବାହାଘର କରନ୍ତୁ। ଏଭଳି ଟାଉଟରିଆ ମାନଙ୍କ ବୋଲରେ ପଡି ଯଦି ନିଜ ଝିଅର ବାହାଘର ପ୍ରସ୍ତାବ ଠିକ କରିବେ, ତାହେଲେ ନିଜ ଝିଅର ଜୀବନଟି ବର୍ବାଦ ହବ। ଆରେ, ମୋରି କଥା ମାନିକି ଲାଇକ୍ କମେଣ୍ଟ ସେୟାର।